पुणी स्कूल को फेरिला कोलाहल परिवेश एथिपाई कुनी कुनी छात्र छात्री एबे स्कूल मुहा आज प्रथम दिन करिकी जेतेबे स्कूल खोला जाइछि एवं प्रथम रु सप्तम श्रेणी छात्र छात्री माने स्कूल रे प्रवेश करछन्ती एवं प्रथम थर करिकी प्रथम रु सप्तम श्रेणी छात्र छात्री पई स्कूल घंटी बाजिछि छात्र छात्री भितर खुशीर माहौल और छात्र छात्री मैं जेहतु प्रथम थर कि दुई वर्ष पर प्रथम थर कि स्कूल को आसी से शिक्षक और छात्र छात्री मध्य गोटे खुशीर माहौल देखा मिली कारण जितेबाद गोटे कुनी छुआटे कुनी शिशुटी जिते स्कूल मुआ होता है सेत शिक्षक मैंने अपेक्षा करते छात्र छात्री मैंने फेरवे स्कूल और पाठ पढ़ाइए और महामारी कोरोना 2019 मसीह आरंभ होता बेल 2022 मसीह पर्यटन तथा दुई वर्ष धरी स्कूल संपूर्ण बंद रही गणशिक्षा विभाग नियम पर निर्देश पर स्कूल खोली प्रथम सप्तम श्रेणी छात्र छात्री मैंने आज सका 10:00 समय स्कूल में प्रवेश कर प्रथम स्कूल घंटी बाजवा पर प्रेयर क्लास क्लास आरंभ हो वास्तव से ही चित्र आम अच्छे ब्रह्मगिरी बालुकेश्वर नोडाल विद्यापीठ में जितेबाद छात्र छात्री मैंने स्कूल फेरु स्कूल को आसुता से समय स्कूल चेयरमैन जे निजुक्ति पाई से छात्र छात्री मानक चॉकलेट देकर स्वागत करित्र आम देखी आउ गोटे चित्र सामना को आसला जो छात्र छात्री मैंने कुनी कुनी छात्र छात्री मैंने स्कूल आसते रहते से समय शिक्षक मैंने आसिक छात्र छात्री मानक स्वागत कर खुशी माहौल गोटे देखा मिलता छात्र छात्री भितर जी खुशी शिक्षकों मध्य से खुशी अच्छी आम आलोचना करवा आम सहित शिक्षक सार सारे अच्छा कि छात्र छात्री मान अति जो कह जो स्वागत करागला जो भी भाव छात्र छात्री मानक एपरिक छात्र छात्री और शिक्षक भीतर जो संपर्क आज देखा चित्र मिला ता दु वर्ष होगा क्योंटना के लिभि जाता आज्ञा जिते छोट छोट छात्र छात्री मैंने फेरिले स्कूल को कैसे खुशी आज्ञा लगुच दुई वर्ष आज्ञा कटकणा दुई वर्ष भितर स्कूल टी खोला गला नहीं ए जो कुनी कुनी छात्र छात्री प्रथम तो षठ रु दशम पर्यंत खोल जाइला कितु एवं आज प्रथम दिन करके प्रथम रु सप्तम श्रेणी क्लास खोलगला कैसे खुशी आज्ञा लगू छोट छोट छात्र छात्री मैंने देखा बहुत खुशी आज्ञा आम अच्छा पिला देखी बहुत आनंद लगुच आउ पा देखिक मो आखिरी लोभ पलि आस बहुत दिन है पिला दूरे जाइए आज देखुल आज आप छोट छोट छात्र छात्री मैंने छोट छोट पाने को कुंडाई पकाउ था कारण से ही भाव से ही विश्वास से ही गोटे भल पाइबा जो शिक्षक प्रति था छात्र छात्री मन आज देखा मिलला आज्ञा मुझे पिला देखिए एत खुशी मुझे निजक भी भाईपर मुझे पिला मत मो पाते आणाम कर आनंद में मत कुई पकाउं आते आनंद खुशी लगुच तार सीमा ना आज दुई वर्ष धरी पाठपढ़ा ठप हो पड़ता छात्र छात्री मैंने प्रथम सप्तम श्रम छात्र छात्र मैंने पाठ पढ़ा क्योंटना कौन समस्या होता हूँ तो जी अनल क्लास होता सठिक भाव छात्र छात्री सब छात्र छात्री पाठ पढ़ा समस्या उपूला आज प्रथम थर कर दुई वर्ष पर छात्र छात्री मैंने स्कूल फेरी पाठपढ़ा आज्ञा केमी प्रोसेसींग पाला आम प्रथम तो पाठ पढ़ेबुनु खेलू ताकि विभिन्न प्रकार खेल नाच गीत मध्यम से जो रही जाइए दुई वर्ष काल माइंडटा के वाश करवाईका से कमी फ्री रे विद्यालय परेश उपभोग करेंगे और शिक्षक शिक्षयत्री मान सहित मिसे छात्र छात्री बड़ भाई मान सहित भौणी मान सहित मिसे गोटे मुंडटा को कमी वाश करूँ से विद्यालय परेश को श्रृंखलित भाव में आसवे पुणी पूर्वर जो तर विद्यायन थी विद्यालय परेश भितर सी पुणी केमी परेश को आक्विंटेड करूँ आम चेष्टा रखू से मुक्त भाव आनंद भाव में विद्यालय को आसतु और पूर्व पाठपढ़ा को से कमिका आयत करूँ छात्र छात्री और शिक्षक भितर गोटे निर संपर्क थाए जो संपर्क चित्र आज क्यमेर आम कैद है कुनी कुनी छात्र छात्री मैंने शिक्षक को अति निकट जो पाइले प्रथम थर कि दुई वर्ष पर आपण नौते आलींगन कर चित्र क्योंटना के गोटे प्रकार एपरी लगुला जो सत जमी शिक्षक और छात्र छात्री संपर्क अति निविड़ गुरु छात्र संपर्क तो अत्यंत निविड़ सी तो आम पु झ भि स्नेह श्रद्धा बहुत दिए आने मो पा दूरी जाइए आज आते आनंद लगुच वर्णना मुझुना आज छोट छुआ से कुनी छुआटी जो आसिक सार बिल मत कुई पकाच मत जो मुंडिया मारिदे मुझे गेल करदे याट पड़ी आनंद कौन थी पाए निश्चित भाव ये तो हूँ कहुपर दुई वर्ष पर फेरी ये हूँ आनंद कारण कहीं छोट छोट शिशु मैंने अथवा जो कुनी कुनी छात्र छात्री मैंने स्कूल मुआई क्योंटना के खुशी माहौल आज्ञा पाठपढ़ा आज प्रथम दिन कौन हम छात्र छात्री मैंने प्रथम दिन के स्कूल फेरिले क्योंटना के घंटी बाजिला प्रथम थर किए प्रथम सप्तम श्रेम छात्र छात्री आसते आज प्रथम दिन के छोट छोट छात्र ना आज पाठपढ़ा कथा चिंता करनु ये जेहेतु आम समस्त एक्साइटेड अच्छा पिला एक्साइटेड अच्छा स्टाफ भी एक्साइटेड अच्छा
ଏଣୁ ଆମେ ଚେଷ୍ଟା କରିବୁ ଆମ ପିଲାମାନେ କେଉଁଭଳି ପରିସ୍ଥିତିରେ ଥିଲେ ଏବଂ ସେମାନଙ୍କ ମନକୁ ବୁଝିବାକୁ ଚେଷ୍ଟା କରିବୁ। ଆଟଲିଷ୍ଟ ସାର୍ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ, ତାଙ୍କୁ ଖେଳେଇକିରି, ଗୀତ ଗାଇକିରି, ନାଚ ଏବଂ ବିଭିନ୍ନ ମାଧ୍ୟମରେ ଆମେ ଚେଷ୍ଟା କରିବୁ ତାଙ୍କର ନିକଟତର ହେବା ପାଇଁ। ତାପରେ ବୁଝିବୁ ତାଙ୍କ ପାଖରେ କ'ଣ ସବୁ ଅଛି, ତାଙ୍କ ଲେବୁଲ୍ ଅଫ୍ ଲର୍ଣ୍ଣିଂ କ'ଣ ଅଛି, କେମିତି ସେମାନେ କେମିତି ଅନଲାଇନ୍ କ୍ଲାସ୍ରେ କେମିତି କ'ଣ କରୁଥିଲେ, ତାକୁ ବୁଝିଲା ପରେ ପରେ ଆମର ଅଛି ବେସ୍ ଲାଇନ୍ ଟେଷ୍ଟ ଗୋଟେ, ଯେଉଁଥିରେ ଆମେ ତାଙ୍କ ସ୍ତର ଜାଣିଲା ପରେ ଆଉ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଏବଂ ତିନି ଦିନ ପରେ ସ୍ୱାଭାବିକ ଭାବରେ ଆମେ ଟାଇମ୍ ଟେବୁଲ୍ ଅନୁସାରେ ପାଠପଢ଼ା କଥା ଯେତିକି ମାନେ ଯେଉଁ ସଂଖ୍ୟା ଅନୁସାରେ ଯେତିକି ଥାଏ ମାନେ ଆଡ଼ମିସନ୍ ଯେତିକି ପିଲା ହୋଇଛନ୍ତି ସେତିକି ବର୍ତ୍ତମାନ ସୁଦ୍ଧା ସମୟ ଯେହେତୁ 10ଟା ପରେ ହେବ ତ ସେତିକି ପିଲା ଆସିଛନ୍ତି ନା ସଂଖ୍ୟା ଟିକେ କମିଯାଇଛି ପ୍ରଥମ ଦିନ ଯେହେତୁ କରାଯାଇଛି? ହଁ, ଏଇଟା ପ୍ରଥମ ଦିନ ଟିକେ କମିଯାଇଛି କାହିଁକି ଆମର ଏଇଟା କ୍ଲାସ୍ 8-9 ଚାଲିଥିଲା, କିନ୍ତୁ ଯେହେତୁ ଆମର କ୍ଲାସ୍ 1-7 ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍, ଏଣୁ ଅପେକ୍ଷାକୃତ ପିଲା ଟିକେ କମ୍ ଆସିଛନ୍ତି। ତାପରେ ବହୁତ ପିଲା ନୂଆ ଆସିଛନ୍ତି ଯେଉଁଟା ଆମକୁ ବି ବହୁତ ଭଲ ଲାଗୁଛି, କିଛି ପିଲା କମିଛନ୍ତି ମୋର ବିଶ୍ୱାସ। ପ୍ରଥମ ଶ୍ରେଣୀ ପିଲା ମଧ୍ୟ ନୂଆ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ବି ଅଙ୍ଗନବାଡ଼ି କେନ୍ଦ୍ରରୁ ମଧ୍ୟ ଆସି ପ୍ରଥମ ଥର କରିକି ପ୍ରଥମ କ୍ଲାସ୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଦେଖିଲା ପରେ ଯେହେତୁ ନୂଆ ନୂଆ ଛାତ୍ରଛାତ୍ରୀମାନେ ସ୍କୁଲ୍ ମୁହାଁ ହୋଇଛନ୍ତି, ସେମାନଙ୍କୁ ଦେଖିଲା ପରେ ମଧ୍ୟ ଶିକ୍ଷକ ଏବଂ ଶିକ୍ଷୟତ୍ରୀଙ୍କ ମନରେ କେଉଁଠି ନା କେଉଁଠି ଖୁସିର ମାହୋଲ। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ମଧ୍ୟ ପିଲାମାନଙ୍କୁ ସ୍ୱାଗତ କରୁଥିଲେ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଥିଲେ ଚକୋଲେଟ୍ ଦେଇକି। ଆଜ୍ଞା, ବାସ୍ତବରେ 2 ବର୍ଷ ପର୍ଯ୍ୟନ୍ତ ସ୍କୁଲ୍ ବନ୍ଦ ଥିଲା, ଏବେ ଛାତ୍ରଛାତ୍ରୀ ଫେରିଲେ, କେମିତି ଦେଖୁଛନ୍ତି ପିଲାଙ୍କର କୋଳାହଳ କେମିତି ଦେଖୁଛନ୍ତି? ପିଲାଙ୍କୁ ତ ଦେଖିଲା ପରେ ବହୁତ ଆନନ୍ଦ ଲାଗୁଛି। ଆଜି 2 ବର୍ଷ ପରେ ଯେତେବେଳେ ସ୍କୁଲ୍ ଖୋଲିଲା ପିଲାମାନେ ଆସୁଛନ୍ତି, ବହୁତ ଆନନ୍ଦ ଲାଗୁଛି, ଆମକୁ ଆନନ୍ଦ ଲାଗୁଛି, କାରଣ ସ୍କୁଲ୍ଟା ଖାଁ ଖାଁ ଥିଲା, ଭଲ ଲାଗୁନଥିଲା। ଆସିଲା ପରେ 8ରୁ 10 ପର୍ଯ୍ୟନ୍ତ ଚାଲିଥିଲା, 1ରୁ 7 ପର୍ଯ୍ୟନ୍ତ ନଥିଲା, ପିଲା ଆସୁନଥିଲା ଏଇ ମହାମାରୀ ସକାଶୁ। ଯେତେବେଳେ ଆସିଲେ ବହୁତ ଆନନ୍ଦ ଲାଗୁଛି, ତେଣୁ ଆଜି ଯେତେବେଳେ ଖୋଲାଗଲା ସ୍କୁଲ୍, ତେଣୁ ବାଲୁଙ୍ଗୀଶ୍ୱର ନୋଡ଼ାଲ ବିଦ୍ୟାପୀଠର ଚେୟାରମ୍ୟାନ୍ ମୁଁ ହୋଇଥିବାରୁ ମୋତେ ଭାରି ଖୁସି ଲାଗିଲା। ତେଣୁ ଆଜି ପ୍ରଥମ ଦିନରେ ପିଲାଙ୍କୁ ଚକୋଲେଟ୍ ଦେବା ପାଇଁ ମନସ୍ତାପ କରି ଆସିଥିଲି, ତେଣୁ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଛାତ୍ରୀମାନେ ମଧ୍ୟ ଅଛନ୍ତି, ଛାତ୍ରମାନେ ମଧ୍ୟ ଅଛନ୍ତି, କାରଣ ଯେତେବେଳେ ପିଲାମାନେ ଫେରିଛନ୍ତି ସ୍କୁଲ ପୁଣି ତ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆଜ୍ଞା, ଯେତେବେଳେ ଆପଣ ପାଠ ପଢ଼ିବାକୁ ଆସିଛନ୍ତି ସବୁ, ତ 2 ବର୍ଷ ଧରିକି ବନ୍ଦ ଥିଲା ସ୍କୁଲ ଗୁଡ଼ିକ, ଏବେ ପାଠ ପଢ଼ିବାକୁ ଆସିଲେ ଖୁସି କେତେ ମନରେ ଲାଗୁଛି? ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ 2 ବର୍ଷ ପର୍ଯ୍ୟନ୍ତ ଆମେ ଅନ୍ୟମାନେ ବି ସମସ୍ତେ ମିଶିକି ସ୍କୁଲଟା ବନ୍ଦ ଥିଲା, ତେଣୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆସିକି ବହୁତ ସାର୍ମାନଙ୍କୁ ବି ମୁଣ୍ଡିଆ ମାରିକି ମୁଁ ସମସ୍ତଙ୍କୁ ଭଲ ପାଉଛି ଯେ ଆଜି ସ୍କୁଲଟା ଖୋଲି ଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆମେ ବି ଆନନ୍ଦରେ ପାଠ ପଢ଼ିବାକୁ ଆମେ ଚାହୁଁଛୁ। 2 ବର୍ଷ ଧରି ପାଠପଢ଼ା କେମିତି ଥିଲା, ଏବେ ସ୍କୁଲ ଖୋଲିଲା ପାଠପଢ଼ା କେମିତି ହେବ ବୋଲି ଭାବୁଛ? 2 ବର୍ଷ ପରେ ଆମେ ବହୁତ ମାନେ ଅନଲାଇନ୍ କ୍ଲାସ୍ ବି ହେଉଥିଲା, ଅନଲାଇନ୍ କ୍ଲାସ୍ ହେବାକୁ ଆମେ ବି ତାହା ବି ବେଶୀ ସୁବିଧା ବି ପାଇପାରୁନଥିଲୁ, କିନ୍ତୁ ଯେତେବେଳେ ସ୍କୁଲ ଖୋଲିଲା ତେଣୁ ଆମେ ଭଲରେ ପାଠ ପଢ଼ିପାରିବୁ ବୋଲି ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଚିତ୍ର ଦେଖାଇବେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ମୁହାଁ ହୋଇଛନ୍ତି। ଇଏ ହେଉଛନ୍ତି 7ମ 8ମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ମଧ୍ୟ ବ୍ୟାଗ୍ ଧରିକି ମଧ୍ୟ ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ ଶିକ୍ଷକଙ୍କର କେତେବେଳେ ପାଠପଢ଼ା ଆରମ୍ଭ ହେବ, କାରଣ ଯେତେବେଳେ ଶିକ୍ଷକଙ୍କ ପ୍ରତିକ୍ରିୟା ଆସୁଛି ଯେହେତୁ ପ୍ରଥମ ଦିନ ସ୍କୁଲ ଖୋଲାଯାଇଛି, ଛାତ୍ରଛାତ୍ରୀମାନେ 2 ବର୍ଷ ଧରିକି ବୁଲୁଥିଲେ, ଖେଳକୁଦ କରୁଥିଲେ, କେ ପାଠ ପ୍ରତି କେତେ ଦୂର ଯଥେଷ୍ଟ ମାନେ ଫେରି ପାରୁଛନ୍ତି ନା ନାହିଁ, ପାଠପଢ଼ା ପ୍ରତି ବହିପତ୍ର ଯେଉଁଗୁଡ଼ାକ ବିଷୟ ପଢ଼ାଯିବ ତାକୁ ଧରିବା କେତେ ଦୂର ସହଜ ପ୍ରଥମ ଦିନ, ତ କେଉଁଠି ନା କେଉଁଠି ପ୍ରଥମ ଦିନ ହିଁ ଖେଳକୁଦରେ ସମୟ ବିତିବ ବୋଲି ଶିକ୍ଷକମାନଙ୍କର ପ୍ରତିକ୍ରିୟା ଆସୁଛି। ତେବେ ଅନ୍ୟପକ୍ଷରେ ଯଦି ଚିନ୍ତା କରିବାକୁ ଯିବା, ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶ ଆସିଛି ତାକୁ ମାନିକି ଯେଉଁ କଟକଣା ଭିତରେ ପାଠପଢ଼ା କେମିତି ଯିବ, ଦେଖୁଥିବେ ଆପଣ ପ୍ରାୟ ଛାତ୍ରଛାତ୍ରୀଙ୍କ ମୁହଁରେ ମଧ୍ୟ ମାସ୍କ ରହିଛି, ଯେ ଯେଉଁ କଟକଣାକୁ ମାନିକି ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ପାଠପଢ଼ା ହେବ ସେଥିପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା ମଧ୍ୟ ସଫଳ ହେଉଛି ବୋଲି କୁହାଯାଇପାରିବ। ଏବଂ ଇଏ ଥିଲା ବାସ୍ତବରେ ବ୍ରହ୍ମଗିରି ବାଲୁଙ୍କେଶ୍ୱର ନୋଡ଼ାଲ ବିଦ୍ୟାପୀଠ ଅର୍ଥାତ୍ ଖଜୁରିଆ ସ୍କୁଲର ଇଏ ହେଉଛି ଚିତ୍ର, ଯେତେବେଳେ 1ରୁ 7 ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଫେରିଛନ୍ତି, କେଉଁଠି ନା କେଉଁଠି ସ୍କୁଲରେ ପୁଣି ସେହି ପରିବେଶ ଚିତ୍ର ଫେରିଛି, ଯେଉଁ ଛାତ୍ରଛାତ୍ରୀଙ୍କ ଗହଣରେ ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଇକି ଉତ୍ସାହ ବା ଏପରିକି ମଧ୍ୟ କେଉଁଠି ନା କେଉଁଠି ଭାବ ବିଭୋର ହୋଇପଡ଼ୁଛନ୍ତି, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଯେତେବେଳେ ଶିକ୍ଷକଙ୍କୁ ଅତି ନିକଟରୁ ପାଇଛନ୍ତି, କେଉଁଠି ନା କେଉଁଠି ଆଲିଙ୍ଗନ କରିକି ସେହି ଭାବ ବିଭୋର ବା ସେହି ସମ୍ପର୍କର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିବାର ମଧ୍ୟ ଏକଥା କୁହାଯାଇପାରିବ। ଏବଂ ଅନ୍ୟପକ୍ଷରେ ପୁରା ପୁରୀ ଜିଲ୍ଲାରେ ମଧ୍ୟ ସମାନ ଭାବରେ 1ରୁ 7 ଶ୍ରେଣୀ ଏବଂ ରାଜ୍ୟର ଯେଉଁ ଭାବରେ ଗଣଶିକ୍ଷା ବିଭାଗର ସୂଚନା ଆସିଥିଲା, ଯେଉଁ କଟକଣା ମାନିକି ମଧ୍ୟ ସ୍କୁଲ କାର୍ଯ୍ୟ ଚାଲିଛି, ଏବଂ ଅପେକ୍ଷା ରହିଲା କଟକଣା କେତେ ଦୂର କାର୍ଯ୍ୟକାରୀ ହୋଇପାରୁ, ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଫେରିଛନ୍ତି ପାଠ ପଢ଼ୁଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯେହେତୁ, କିନ୍ତୁ କରୋନାର ପ୍ରକୋପ କମିଥିଲେ ମଧ୍ୟ ସେତେଟା ଯଥେଷ୍ଟ କମି ନାହିଁ, ଏବେ ବି କରୋନା ପ୍ରକୋପ ରହିଛି। ତେବେ ଏହାର ଭିତରେ କିଭଳି ପାଠ ପଢ଼ା ହେଉଛି, କିଭଳି ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଏବଂ ଯେଉଁ ଆଗକୁ ପରୀକ୍ଷା ଗୁଡ଼ିକ ରହିଛି ସେଥିରେ କିଭଳି ଭାବରେ ଉତ୍ତୀର୍ଣ୍ଣ ହେଉଛନ୍ତି ତାହା ମଧ୍ୟ ସମସ୍ତଙ୍କ ନଜର ରହିବ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।